ଚର୍ଚ୍ଚାରେ ଇବୋଲା ଭାଇରସ୍ କେମିତି ପାଇବେ ଇବୋଲା ଭାଇରସ୍ରୁ ରକ୍ଷା? ଇବୋଲା ଭାଇରସ୍ର ଲକ୍ଷଣ କ'ଣ? ଇବୋଲା ଭାଇରସ୍କୁ ନେଇ ଭୟରେ ସାରା ବିଶ୍ୱ। କରୋନା ମହାମାରୀ ପରେ ଚିନ୍ତା ବଢ଼ାଉଛି ଇବୋଲା ଭାଇରସ୍। ହଁ ଦର୍ଶକ ବନ୍ଧୁ, ଇବୋଲା ଭାଇରସ୍ର ବିପଦ ବର୍ତ୍ତମାନ ଭାରତ ଉପରକୁ ମାଡ଼ି ଆସୁଛି। ତେଣୁ ଏଥିରୁ ନିଜକୁ କିପରି ରକ୍ଷା କରିବେ ଆସନ୍ତୁ ଜାଣିବା। ଇବୋଲା ଭାଇରସ୍ ଏକ ବିପଜ୍ଜନକ ସଂକ୍ରମଣ ଯାହା ଭାରତରେ ମଧ୍ୟ ପହଞ୍ଚି ସାରିଛି। ଏହା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ବ୍ୟାପିପାରେ। ଏହାର ଲକ୍ଷଣଗୁଡ଼ିକ ଏକ ସାଧାରଣ ଜ୍ୱର ପରି, ତେଣୁ ଲୋକମାନେ ପ୍ରାୟତଃ ଏହାକୁ ଅଣଦେଖା କରନ୍ତି। ତଥାପି ଏହି ରୋଗ ଧୀରେ ଧୀରେ ଗୁରୁତର ହୋଇପାରେ ଏବଂ ଶରୀରକୁ ଯଥେଷ୍ଟ କ୍ଷତି ପହଞ୍ଚାଇପାରେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହାର ଲକ୍ଷଣଗୁଡ଼ିକୁ ଶୀଘ୍ର ଚିହ୍ନିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଇବୋଲା ଭାଇରସ୍ର ଲକ୍ଷଣଗୁଡ଼ିକ କ'ଣ। ଗୋରଖପୁରର ରିଜେନ୍ସି ହସ୍ପିଟାଲର ଆଭ୍ୟନ୍ତରୀଣ ଔଷଧ ପରାମର୍ଶଦାତା ଡାକ୍ତର ବିଜୟ କୁମାର ଶର୍ମାଙ୍କ କହିବା ଅନୁସାରେ ଏହାର ଲକ୍ଷଣଗୁଡ଼ିକ ଏକ ସାଧାରଣ ଭାଇରାଲ ଜ୍ୱର ସହିତ ସମାନ। ତେଣୁ ଲୋକମାନେ ଏହାକୁ ପ୍ରାରମ୍ଭିକ ଭାବରେ ଚିହ୍ନି ପାରନ୍ତି ନାହିଁ। ଲୋକମାନେ ଅଧିକ ଜ୍ୱର, ମୁଣ୍ଡବିନ୍ଧା, ଶରୀର ଏବଂ ମାଂସପେଶୀ ଯନ୍ତ୍ରଣା, ଦୁର୍ବଳତା, ଗଳା ଯନ୍ତ୍ରଣା ଏବଂ ଅତ୍ୟଧିକ ଥକା ଅନୁଭବ କରିପାରନ୍ତି। ରୋଗ ବଢ଼ିବା ସହିତ ବାନ୍ତି, ଝାଡ଼ା, ପେଟ ଯନ୍ତ୍ରଣା ଏବଂ କିଛି କ୍ଷେତ୍ରରେ ଶରୀର ଭିତରେ କିମ୍ବା ବାହାରେ ରକ୍ତସ୍ରାବ ଭଳି ଗମ୍ଭୀର ଅବସ୍ଥା ମଧ୍ୟ ଦେଖାଯାଇପାରେ। ତେବେ ଇବୋଲା ଭାଇରସ୍ରୁ ନିଜକୁ କିପରି ରକ୍ଷା କରିବେ ଆସନ୍ତୁ ଜାଣିବା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଇବୋଲା ଭାଇରସ୍ରୁ ରକ୍ଷା ପାଇବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂକ୍ରମିତ ବ୍ୟକ୍ତି କିମ୍ବା ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ସଂକ୍ରମିତ ରୋଗୀଙ୍କ ଯତ୍ନ ନେବା ସମୟରେ ମାସ୍କ, ଗ୍ଲୋଭ୍ସ ବ୍ୟବହାର କରିବା ଉଚିତ। ସାବୁନ ଏବଂ ପାଣିରେ ବାରମ୍ବାର ହାତ ଧୋଇବା କିମ୍ବା ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ଜରୁରୀ। ଯଦି ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଏ ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଉଚିତ ଏବଂ ରୋଗୀକୁ ଅନ୍ୟମାନଙ୍କ ପାଖକୁ ସଂକ୍ରମଣ ବ୍ୟାପିବାରୁ ରୋକିବା ପାଇଁ ତାଙ୍କୁ ଅଲଗା ରଖିବା ଉଚିତ।